ମାନେ ତମେ ମ୍ୟାନ୍ ପାୱାରରେ ବି ୟୁଜ୍ କଲ, ହାତରେ ବି ୟୁଜ୍ କଲ, ଆଉ ଓମେନ୍ ପାୱାରରେ ଏବେ ଗୋଟେ କ'ଣ ୟୁଜ୍ କରିବ ଯାଇକି ଫୋଡ଼ିବ କୋଉଠି ମତେ ପାଇଲି। ମୁଁ ସେମିତି କରେନି, ତମେ ଜାଣିଛ। ମ୍ୟାନ୍ ପାୱାରରେ ଏବେ ୟୁଜ୍ କଲ, ହାତରେ ପିଟିଦେଲ, ଧରେ ପୁଣି ପିଟି ଚାଲିଛ। ଓମେନ୍ ପାୱାରରେ ୟୁଜ୍ କରିବ ଯାଇକି ଫୋଡ଼ିବ ମତେ ମାଇଲେ ମତେ ଏମିତି ବାରୁଜି ବାଡ଼େ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆବାଲା ଭିଡ଼ିଓ, ଗୋଟେ ନୂଆବାଲା ବ୍ଲଗ୍, ଗୋଟେ ନୂଆବାଲା କଣ୍ଟେଣ୍ଟ। ତ ଭିଡ଼ିଓର ଥମ୍ନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ଭିଡ଼ିଓର କଣ୍ଟେଣ୍ଟ କ'ଣ ହେଇଥିବ, ଆଉ ଯଦି ବି ଜାଣିପାରୁନାହାନ୍ତି, ଯଦି ବି ଗେସ୍ କରିପାରୁନାହାନ୍ତି, କିଛି ଓରିଡ଼ ହେବାର ନାହିଁ। ମୁଁ ଆପଣଙ୍କ ସସ୍ପେନ୍ସକୁ ଜମାରୁ ବି ସଷ୍ଟେନ୍ ହେବାକୁ ଦେବିନି, ଆଉ ଆପଣଙ୍କୁ ନେଇକି ଯିବି ମେନ୍ କଣ୍ଟେଣ୍ଟକୁ। ଆଉ ତା ପୂର୍ବରୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍ର ବଟନ୍କୁ ଅନ୍ରେ ରଖିଥିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କୁ ପଳେଇ ଆସିବ। ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ, ମୋତେ ବହୁତ ସାରା ଭଲ ପାଇବା ଦେଇପାରିବେ, ଆଉ ମୋ ଭିଡ଼ିଓ ସହିତ ଆପଣମାନେ ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଜମାରୁ ବି ଟାଇମ୍ ୱେଷ୍ଟ କରିବାନି, ତ ଆଜି ଯିବା ମେନ୍ କଣ୍ଟେଣ୍ଟକୁ। ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି କି ଏଇ ଭିଡ଼ିଓ ଥ୍ରୁରେ ନା ତ ମୋତେ କାହାକୁ ଟ୍ରଲ୍ କରିବାର ଅଛି, ନା ତ କାହାକୁ କାହାର ଇମୋସନ୍କୁ ହର୍ଟ କରିବାର ଅଛି। ବସ୍ ପବ୍ଲିକ୍ ଆୱାରନେସ୍ କ୍ରିଏଟ୍ କରିବାର ଅଛି, ଆଉ ପବ୍ଲିକ୍କୁ କରେଣ୍ଟ ସିଚୁଏସନ୍ ସହିତ ଆକ୍ୱେଣ୍ଟେଡ୍ କରିବାର ଅଛି। ଭିଡ଼ିଓର ମେନ୍ କଣ୍ଟେଣ୍ଟ ଅଛି କି ଏବେ ଦୁଇଟା ଭିଡ଼ିଓ ଆକ୍ଚୁଆଲି ସୋସିଆଲ୍ ମିଡ଼ିଆରେ ବହୁତ ଜୋରେ ଭାଇରାଲ୍ ହେଉଛି। ତ ଦୁଇଟା ଭିଡ଼ିଓ ଲକ୍ଷ୍ନୌର, ଫାଷ୍ଟ ଭିଡ଼ିଓଟା ହେଲା କି ଗୋଟେ ଯେଉଁଟା ଲେଡ଼ି ଗୋଟେ ଓଲା ଡ୍ରାଇଭର ଅର୍ ଉବର୍ ଡ୍ରାଇଭରକୁ ପବ୍ଲିକ୍ରେ ମାନେ ଟ୍ରାଫିକ୍ରେ ବହୁତ ଜୋର ମାରୁଛନ୍ତି, ମାନେ ବହୁତ ଜୋର ମାରୁଛନ୍ତି ଆଉ ବହୁତ ଗାଳି ଗୁଲଜ କରୁଛନ୍ତି। ତ ସେକେଣ୍ଡ ଭିଡ଼ିଓଟା ହେଲା କି ଦୁଇ ଜଣ ଲେଡ଼ି ଦୁଇ ଜଣ ଜେଣ୍ଟସ୍କୁ ମାରପିଟ ପିଟାଇ ହେଉଛନ୍ତି। ତ ସେକେଣ୍ଡ କେସ୍ର କଥାଟା ମୁଁ କହୁଛି କି ଦୁଇ ଜଣ ଲେଡ଼ି ଫାଷ୍ଟ ମାନେ ଲାଙ୍ଗୁଏଜ୍ରେ ସୋଦାହୋଦି କରିକି ଗୋଟେ ଜେଣ୍ଟସ୍କୁ କହୁଛନ୍ତି, ତାପରେ ମାରୁଛନ୍ତି, ତାପରେ ଦୁଇଟା ଜେଣ୍ଟସ୍ ପୁରା ରାଗି ଯାଇକି ଲେଡ଼ି ଦୁଇ ଜଣଙ୍କୁ ପୁରା ଘୋଷାଡ଼ି ଘୋଷାଡ଼ିକି ଉତ୍ତମ ମଧ୍ୟମ ଚଲାଇଛନ୍ତି। ଆପଣ ଏଇ ଯେଉଁ ଫୁଟେଜ୍ଟା ଦେଖୁଛନ୍ତି, ଏଇ ଫୁଟେଜ୍ରେ ଲେଡ଼ି ଜଣଙ୍କ ଉବର୍ ଡ୍ରାଇଭର୍କୁ ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ମାରି ଚାଲିଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ରାଗ ଶାନ୍ତ ହୋଇନି ଉବର୍ ଡ୍ରାଇଭର୍ ଉପରେ, ତାଙ୍କ ରାଗ ଯେତେ ପର୍ଯ୍ୟନ୍ତ ଶାନ୍ତ ହୋଇନି ସେତେ ପର୍ଯ୍ୟନ୍ତ ମାରିଛନ୍ତି। ପାଖାପାଖି 22 ଚାପୁଡ଼ା ଚାପୁଡ଼ା ମାରିଛନ୍ତି, ଆଉ ତାଙ୍କର ମୋବାଇଲ୍ ଫୋନ୍ ଆଣିକି ବାହାରେ ଫୋପାଡ଼ି ଦେଇଛନ୍ତି, ରାସ୍ତାରେ ଫୋପାଡ଼ି ଦେଇଛନ୍ତି, ତାଙ୍କର କ୍ୟାସ୍ ଯେତିକି ତାଙ୍କ ପାରିଶ୍ରମିକ ଯେତିକି ଥିଲା ସବୁ ଆଣିକି ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ତ ଏଇ ଯେଉଁ ଫୁଟେଜ୍ଟା ଆପଣ ଦେଖୁଥିଲେ, ଏଇଟା ଫାଷ୍ଟ ଭିଡ଼ିଓର। ସେକେଣ୍ଡ ଇନ୍ସିଡେଣ୍ଟଟା ଏଇ 3-4 ଦିନ ଭିତରେ ଅର୍ ଏଇ 2 ଦିନ ଭିତରେ ହେଇଛି। ତ ଫାଷ୍ଟ ଇନ୍ସିଡେଣ୍ଟଟା ହେଲାଣି ପାଖାପାଖି ମାସେ ନୁହଁ, 15 ଦିନ ପାଖାପାଖି ହେଲାଣି, ମାସେ ହେଇଗଲାଣି, ମାସେ ପାଖାପାଖି ହେଲାଣି ଫାଷ୍ଟ ଇନ୍ସିଡେଣ୍ଟଟା ହେଇଛି। ତ ଫାଷ୍ଟ ଇନ୍ସିଡେଣ୍ଟ ପରେ ଫାଷ୍ଟ ଇନ୍ସିଡେଣ୍ଟ କଥା କହୁଛି, ତ ସେଥିରେ ଯେତେବେଳେ ଆକ୍ଚୁଆଲି କେସ୍ଟା ହେଇଯାଇଛି, ଯାଇକି ଲେଡ଼ି ଜଣକ ଯାଇକି ପୋଲିସ୍ ଷ୍ଟେସନରେ ଦେଇଛନ୍ତି FIR ଏଗେନଷ୍ଟ ଯେଉଁ ଆପଣଙ୍କର ଓଲା ଡ୍ରାଇଭର ଆଉ ଉବର୍ ଡ୍ରାଇଭର, ସେ ଯାହା ବି ଡ୍ରାଇଭର ଥିଲା ତା ଏଗେନଷ୍ଟରେ ଦେଇଛନ୍ତି, ଆଉ ଉବର୍ ଡ୍ରାଇଭରକୁ ନେଇକି ଗୋଟେ ଦିନ ରଖିଛନ୍ତି ଜେଲ୍ରେ। ମୁଁ ଏଇଟା କାହା ପରରେ କହୁନି କି କାହା ସପୋର୍ଟରେ କହୁନି, ନା କି ଲେଡ଼ିଜ୍ଙ୍କ ସପୋର୍ଟରେ କହୁଛି, ନା କି ଜେଣ୍ଟସ୍ଙ୍କ ସପୋର୍ଟରେ କହୁଛି। ତ ମୁଁ ଏଇ କଥାଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ତାପରେ ଯାଇ ଲେଡ଼ିଜ୍ ଜଣ କହିଛନ୍ତି, ତାପରେ ତାଙ୍କୁ ନେଇକି ସେ ଯେଉଁ ଜଣେ ଜେଣ୍ଟସ୍ ଥିଲେ ତାଙ୍କୁ ଯିଏ ଉବର୍ ଡ୍ରାଇଭର ଥିଲା ତାକୁ ନେଇକି ଥାନାରେ ଗୋଟେ ଦିନ ରଖିଛନ୍ତି, ତାପରେ ଛାଡ଼ିଛନ୍ତି। ତାପରେ ଏବେ ନ୍ୟୁଜ୍ରେ ଆସିଥିଲା କି ତାଙ୍କ ଦୁଇ ଜଣଙ୍କର ରିଆକ୍ସନ୍ ନିଆହେଇଛି କି କେମିତି କ'ଣ ହେଲା, ନ୍ୟୁଜ୍ ଚ୍ୟାନେଲ୍ ବାଲା ନ୍ୟୁଜ୍ ରିପୋର୍ଟର ବାଲା ଯାଇକି ତାଙ୍କ ପାଖରୁ ପର୍ସନାଲି ରିଆକ୍ସନ୍ ଆଣିଛନ୍ତି। ତ ଯେଉଁ ଉବର୍ ଡ୍ରାଇଭର ଥିଲେ ତାଙ୍କ ରିଆକ୍ସନ୍ଟା କିଛି ଏମିତି ଅଛି କି ସିଏ କହୁଛନ୍ତି କି ମୁଁ ରାସ୍ତାରେ ଯାଉଥିଲି, ସେ ଲେଡ଼ିଜ୍ ଜଣଙ୍କ ମୋ ରୋଡ୍ ମାନେ ମୋ ଗାଡ଼ି ଆଗକୁ ଆସିଗଲେ, ମୋ ଗାଡ଼ି ତାଙ୍କୁ ହିଟ୍ ବି କରିନି, ତ ହିଟ୍ କରିନି କିନ୍ତୁ ସିଏ ରାଗିକି ମୋ ଗାଡ଼ି ଆଗରେ ଆଣିକି ତାଙ୍କ ଗାଡ଼ିକି ବାଡ଼େଇଲେ, ବାଡ଼େଇ ସାରିଲା ପରେ ମୋ ପାଖକୁ ଆସିଲେ, ବାଡ଼େଇ ସାରିଲା ପରେ ଗାଡ଼ିକି ମୋ କାର୍ ଆଗରେ ରଖିଲେ, ମୋର କ୍ୟାବ୍ ଆଗରେ ରଖିଲେ, ରଖିସାରିକି ସିଏ ଆସିଲେ, ଆସିକି ଡୋର୍ର କାଚକୁ ୱିଣ୍ଡୋ ଖୋଲା ଥିଲା, ୱିଣ୍ଡୋରେ ହାତ ପଶେଇକି ସେ ଯେଉଁ ତାଙ୍କର କିଛି ପଇସା ଥିଲା କିମ୍ବା କିଛି ପାରିଶ୍ରମିକ ଥିଲା ସେଗୁଡ଼ାକୁ ଆଣିକି ଆଣିଲେ, ତା ସହିତ ମୋବାଇଲ୍ ଫୋନ୍ଟା ବି ଆଣିଲେ, ମୋବାଇଲ୍ ଫୋନ୍ଟାକୁ ବାହାରେ ରାସ୍ତାରେ କଚିଲେ 3-4 ଥର କଚିଲେ, ଯେତେ ପର୍ଯ୍ୟନ୍ତ ମାନେ ରାଗଟା ଟିକିଏ ଥଣ୍ଡା ହେଇନି, ଟିକିଏ ରାଗଟା ଥଣ୍ଡା ହେଲା ପର୍ଯ୍ୟନ୍ତ ଯାଇକି ମୋବାଇଲ୍ ଫୋନ୍ଟା କଚିଲେ, ମୋବାଇଲ୍ ଫୋନ୍ଟା ତ ଭାଙ୍ଗିଗଲା। ତାପରେ
ତାଙ୍କର ସିଏ ଯେତେବେଳେ ଦେଖିଲେ କି ଉବର୍ ଡ୍ରାଇଭର ଓନର ମାନେ ଡ୍ରାଇଭର ଉବର୍ ଡ୍ରାଇଭର ଯେତେବେଳେ ଦେଖିଲେ କି ସିଏ ମୋବାଇଲ ସହିତ ଏମିତି କରୁଛନ୍ତି ଆଉ କ୍ୟାସ୍ କ୍ୟାସ୍ ଗୁଡ଼ା ସବୁ ଫୋପାଡ଼ି ଦେଉଛନ୍ତି, ସିଏ ଡୋର୍ ଖୋଲିକି ବାହାରକୁ ଆସିଲେ, ଆଉ କାର୍ର ଡୋର୍ କରିକି ବାହାରକୁ ଆସିଲେ, ଆଉ ବାହାରକୁ ଆସିସାରିଲା ପରେ ମାଡ଼ ପ୍ରବଳ ପଡ଼ିଲା। ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓଟା ଯାଇକି ଦେଖିଦେବେ, ବହୁତ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଆଉ ବହୁତ ମାଡ଼ ଖାଇଲେ, ମାଡ଼ ଖାଇସାରିଲା ପରେ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର ଦେଲେ, କି ଲେଡ଼ିଜ ଦେଲେ, ତ ଲେଡ଼ିଜ ପୋଲିସ ଷ୍ଟେସନରେ ଏଫଆଇଆର ଦେଇସାରିଲା ପରେ ପୋଲିସ ତାଙ୍କୁ ନେଇକି ଦୁଇ ତିନି ଘଣ୍ଟା ରଖିଲେ, ମାନେ ଗୋଟେ ଦିନ 24 hours ରଖିଲେ, ରଖିସାରିକି ଛାଡ଼ିଲେ। ତାପରେ ଏମିତି ଆର ମାନେ ଜେଣ୍ଟସଙ୍କର ଯେଉଁ କ୍ୟାବ୍ ଡ୍ରାଇଭର ତାଙ୍କର ରିଆକ୍ସନଟା କିଛି ଏମିତି ଥିଲା। ଆଉ ସିଏ କହିବାକୁ ଚାହୁଁଛନ୍ତି, ଯେହେତୁ ଦେଖନ୍ତୁ ମାନେ ମିଡ଼ିଆକୁ ଏହା କହିଲେ କି ଦେଖନ୍ତୁ, ଯେହେତୁ ଆମ ଭାରତରେ ନାରୀର ପ୍ରାଧାନ୍ୟ ଦିଆଯାଏ, ମାନେ ମହିଳାମାନଙ୍କୁ ଟିକେ ସ୍ୱତନ୍ତ୍ର ସ୍ଥାନ ଦିଆଯାଏ, ତ ସିଏ ତା ଏଇ ଜିନିଷଟାର ମାନେ ଦୁରୁପଯୋଗ କରିଛନ୍ତି, ଏଇ ଜିନିଷଟାର ଫାଇଦା ଉଠାଇଛନ୍ତି। ଆଉ ମୁଁ ଚାହିଁଥିଲେ, ସେ କ୍ୟାବ୍ ଡ୍ରାଇଭର କହୁଛନ୍ତି, ମୁଁ ଚାହିଁଥିଲେ କି ବହୁତ ଜିନିଷ କରିପାରିଥାନ୍ତି, ବହୁତ ସିଏ ମୋତେ 100 ମାନେ ପାଖାପାଖି 22-24 ଚଟକଣୀ ମାରିଲେ। ତା'ର 7 ପରେ ଏଇ ରିଆକ୍ସନଟା ନିଆଯାଇଛି, ଏଇ ଭିଡ଼ିଓ ମାନେ ଇନ୍ସିଡେଣ୍ଟଟା ହେବା ପରେ ମିଡ଼ିଆବାଲା 7 ପରେ ତାଙ୍କ ପାଖକୁ ଯାଇକି ରିଆକ୍ସନ ନେଇଛନ୍ତି। ସେ କହିଲେ କି ମୋର ଏପର୍ଯ୍ୟନ୍ତ ମୋ ଗାଲରେ ଦରଜ ଯାଇନି, ମାନେ ଆପଣ ଭାବିପାରୁଥିବେ କେଉଁ ହିସାବରେ ଖାଲି ଚାପୁଡ଼ା ମାରିଛନ୍ତି, ତ ଏମିତି ଚାପୁଡ଼ା ମାରିକି ତାପରେ ଏମିତି କେସ୍ ଦେଇକି ହଁ। ତାପରେ ତାଙ୍କୁ ପଚରା ହେଲା କି କ'ଣ କହିଲେ, ଆଉ ମୁଁ ଯଦି ଚାହିଁଥାନ୍ତି କି ମୁଁ ଗୋଟେ କିଛି ବି ମୁଁ ଯଦି ହାତ ବି ଲଗେଇଥାନ୍ତି ତାହେଲେ ମୋ ନାଁରେ ଏତେଟା ଦଫା ଲାଗିଥାନ୍ତା କି ମୁଁ ଏପର୍ଯ୍ୟନ୍ତ ଜେଲ୍ରୁ ବାହାରି ନଥାନ୍ତି, ମୋ ନାଁରେ ମୋ ଲାଇଫ୍ଟା ମର୍ଡ଼ର ହେଇଯାଇଥାନ୍ତା। ଆଉ ମୁଁ ତ ସେଥିପାଇଁ ହାତ ଲଗେଇଲିନି। ଆଉ ସେକେଣ୍ଡ ଥିଙ୍ଗ କି ଆମ ଘରେ ମୋ ମାଆ ମୋତେ ବହୁତ ଜିନିଷ ଶିଖେଇଛନ୍ତି, ମାନେ ବହୁତ ଆମେ ବହୁତ ଫ୍ୟାମିଲିଆର ଲୋକ, ବହୁତ ଏମିତି ନାହୁଁ କି ଏରାଗେରା ଲୋକ, ଆମେ ବହୁତ ଫ୍ୟାମିଲିଆର ଲୋକ, ତ ଆମେ ଲେଡ଼ିଜ୍ଙ୍କ ସହିତ ସ୍ପେଶିଆଲି ଏମିତି କରିପାରିବୁନୁ, ତ ମୋର ଭୁଲ ନଥିଲେ ବି ମୁଁ ସେଇଠି ମାଡ଼ ଖାଇକି ପଳେଇ ଆସିଲି, ମାଡ଼ ଖାଇକି ଜେଲ୍ରେ ରହିଲି, ଯାହା କଲି ମୋର ଇମେଜ୍ ବି ହାନି ଘଟିଲା। ତ ମିଡ଼ିଆବାଲା ତାକୁ ପଚାରିଲେ ଆପଣ ଏବେ କ'ଣ ଚାହୁଁଛନ୍ତି, ତ ସିଏ ସେଇଆ କହିଲେ କି ଏବେ ମୁଁ ଚାହୁଁଛି ମୋର ଯେଉଁ ଇମେଜ୍ ହ୍ୟାମ୍ପର ହେଇଛି, ମୋର ଯେଉଁ ମାନେ ଫିଜିକାଲି ମୁଁ ଯେଉଁ ହ୍ୟାମ୍ପର ହେଇଛି କି ଯାହା ବି ହେଇଛି, ତ ସେଇ ବେସ୍ରେ ଲେଡ଼ିଜ୍କୁ ଏବେ ଆରେଷ୍ଟ କରାଯାଉ, ଲେଡ଼ିଜ୍କୁ ଆରେଷ୍ଟ କରାଯାଉ, ଲେଡ଼ିଜ୍ଙ୍କ ଏଗେନଷ୍ଟରେ କାରବାଇ କରାଯାଉ, ତ ମୋର ଗୋଟେ କିଛିଟା ଜିନିଷ ମୁଁ ରିକଭର ହେଲା ବୋଲି ମୁଁ ଜାଣିବି। ଆଉ ମୁଁ ଯେଉଁଠିକି ଏବେ ଯାଉଛି ମୋତେ ଏକରେ କାମ ମିଳିଲି, ମୋ ଗାଡ଼ି ତା ଗାଡ଼ି ବି ଦେଖାଲି, ତା ଗାଡ଼ି ମୋ ଗାଡ଼ି ବି ଏବେ ଥୁଆ ହେଇଛି 7 ହେଇଗଲାଣି। ଆଉ ମୋତେ କେଉଁଠି କାମ ମିଳିଲେ, ଆମେ ଆଜ୍ଞା ଖଟିକିଆ ଲୋକ, ଡେଲି ଖଟିଲେ ଡେଲି ଖାଇବୁ, ତ ସେଥିପାଇଁ ମୋତେ ଏବେ ଲୋକ ଅଲଗା ଗୋଟେ ନଜରରେ ଦେଖୁଛନ୍ତି, କାହିଁକିନା ଯେହେତୁ କିଛି ନର୍ମାଲ ହେଇକି ହେଇଯାଇଥାନ୍ତା ସେଇଟା ଗୋଟେ କଥା, ଏଇଟା ପୁରା ଏତେ ଜୋରରେ ଭାଇରାଲ ହେଲାଣି, ମାନେ ଲୋକଙ୍କର ନଜରିଆଟା ଚେଞ୍ଜ ହେଇଗଲାଣି, ଲୋକମାନଙ୍କର ୱେ ଅଫ୍ ଥିଙ୍କିଂଟା ମୋ ପ୍ରତି ଟୁୱାର୍ଡ଼ସ୍ ମି ଚେଞ୍ଜ ହେଇଗଲାଣି, ତ ସେଥିପାଇଁ ମୋତେ କେହି କାମ ବି ଦେଉନାହାନ୍ତି, ମୁଁ ବହୁତ କଷ୍ଟରେ ଅଛି। ତ ମୁଁ ଗୋଟେ ଜିନିଷ ଚାହୁଁଛି, ତାଙ୍କୁ ପୋଲିସ ଆରେଷ୍ଟ କରୁ, ପୋଲିସ କଷ୍ଟଡ଼ିକି ନେଉ, ତାଙ୍କ ଏଗେନଷ୍ଟରେ କାରବାଇ ହଉ, ତାହେଲେ କି ମୋର ମାନେ ପର୍ସନାଲିଟିଟା ମୁଁ ପୁଣି ବ୍ୟାକ୍ ପାଇବି, ମୁଁ ପୁଣି ମାନେ ମୋର ମେନ୍ ଫ୍ଲୋକୁ ଫେରିପାରିବି, ମୁଁ ପୁଣି କାମ ପାଇପାରିବି। ତ ଏହା ଥିଲା କ୍ୟାବ୍ ଡ୍ରାଇଭରର ରିଆକ୍ସନ୍। ତ ଲେଡ଼ିଜ୍ଙ୍କ ରିଆକ୍ସନ୍ ବି ନେଇଥିଲେ ମିଡ଼ିଆବାଲା ନେଇଥିଲେ, ତ ଲେଡ଼ିଜ୍ଙ୍କ ରିଆକ୍ସନ୍ଟା କିଛି ଏମିତି ଥିଲା, ଲେଡ଼ିଜ୍ଙ୍କ କହିବା କଥା କି ମୁଁ ସେଦିନ ରାସ୍ତାରେ ଯାଉଥିଲି, ତ ମୋତେ 3-4 ସେ କାର୍ଟା ଓଭରଟେକ୍ କଲା, ସାଇଡ଼୍ ମାରିଲା, ତାପରେ ମୋ ସାଇଡ଼୍କୁ ଆଣିକି କାଟିଲା, ଆଉ ଫାଇନାଲି ମୋ ସ୍କୁଟିରେ ଆଣିକି ବାଡ଼େଇ ଦେଲା, ଆଉ କାର୍ର ବମ୍ଫର୍ଟା ମୋର ଲେଗ୍ରେ ବାଜିଲା, ମୋ ଗୋଡ଼ରେ ବାଜିଲା, ତାଦ୍ଵାରା ମୁଁ ରାଗିଲି ଆଉ ତାକୁ କ୍ୟାବ୍ ଡ୍ରାଇଭରକୁ ଡାକିକି ବାହାରକୁ ବାଡ଼େଇଲି କି ଯାହା ବି କଲି। ଆଉ ଏମିତି ଇନ୍ସିଡେଣ୍ଟ ମୋ ସହିତ ବାରମ୍ବାର ହେଉଛି, ବାରମ୍ବାର ଫ୍ରିକ୍ୱେଣ୍ଟଲି ହେଉଛି, ଏଇ ଲୋକ ନହେଲେ ବି ଅନ୍ୟ ଲୋକମାନେ ଏମିତି କରୁଛନ୍ତି। ଆଉ ମୁଁ ସେଠି ଟ୍ରାଫିକ୍ବାଲା ଠିଆ ହେଉଛି, ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ଠିଆ ହେଉଛନ୍ତି, ପବ୍ଲିକ୍ ଦେଖୁଛନ୍ତି, ସେମାନେ କିଛି ତାଙ୍କର କିଛି ରିଆକ୍ସନ୍ ନାହିଁ, ତ ସେମାନେ କିଛି କହୁନାହାନ୍ତି। ରିପିଟେଡ଼ଲି ମୁଁ ଏଇ ସିଚୁଏସନ୍ର କଣ୍ଡିସନ୍ର ସାମ୍ନା କରୁଛି, ତ ସେଥିପାଇଁ ମୋର ଟେମ୍ପରକୁ ମୁଁ ଧୈର୍ଯ୍ୟକୁ ମୁଁ ମାନେ ରଖିପାରିଲିନି, ଆଉ ମୁଁ ଏମିତି ତାକୁ ବାଡ଼େଇବାକୁ ଲାଗିଲି। ତ ମିଡ଼ିଆବାଲା ସେଠି ପଚାରିଲେ କି ଆପଣ ଯେଉଁ ଜିନିଷଟା କଲେ ସେ ଜିନିଷରେ ଆପଣ ନିଜେ ସାଟିସ୍ଫାଏଡ଼୍ କହିଲେ, ହଁ ମୁଁ
लेडीज जन कहे हाँ मुझे फुल्ली सैटिस्फाइड कारण मो सहित एटा फ्रिक्वेंटली होता फ्रिक्वेंटली ऑफिस को गला बेलू किए आसला बेलू किए ना किए मत साइड मार दिखते किए ना किए मत हिट करती तो से मोर से दिन राग था कि आदिन भी सीए से गोटे क्या ड्राइवर मत 2 किलोमीटर 2.5 किलोमीटर पूर्व फलो मानते फलो कर मानने ओवरटेक् कर मो फाइनाली मो देह आसी बाड़े गले से मुमती सिचुएस एमती जिनसटा क्रिएट कली आमती मुझे पब्लिक रे बाड़ा बाध्य सेकेंड भिड को जी जोटा एवं 3-4 दिन ना ना एवं गोटे 2 दिन है बहुत ही भाइराल हो तो सेकेंड भिडर अच्छी कि 2 जन जेन्ट्स 2 जन लेडिज कथबार्ता होखिर पब्लिक भी अच्छी तो 2 जन लेडिज 2 जन जेन्ट्स कथा हो फास्ट लेडिज जनक जेन्ट्स को मानने किसी हाईटोन ने मे भी कौन जेन्ट्स जन भी बहुत हाईटोन ने कथबार्ता करपर जेन्ट्स जन कौन कि मुझे पीठ के दिखाओ मानने बाड़ी मत देख तो लेडिज जन आउ जन लेडिज ठिया कथबार्ता हुए पछु करदे कि निजे बाड़ी धरिकी ताकू धीरे धीरे गोटे दुटा बीट कर तो बीट करने फल मानने से जेन्ट्स जो जी जन थे सीए आंगर को कंट्रोल कर सीए फास्ट लेडीज गोटे लेडीज को बहुत जोर बाड़ मैंने देखी हेनी आखि एत जोर बाड़ नेक्स्ट आउ जन जेन्ट्स आसिकी से लेडी आउ जन लेडीज को बहुत जोर बाड़ मैं 2 जन लेडीज 2 जन जेन्ट्स पूरा पिटापिटी होती खास करके लेडीज जन बहुत जो 2 जन लेडीज अच्छा बहुत ही जोर मारुच जोटा कि एक्चुअली आखि देखिपर बहुत मानने हार्डली मार्च बहुत नृशंस आपण मैंने स्क्रीन उपर जो फुटेजा देखुंत यहाँ सेकेंड भिडर फुटेज जो थे कि जड़े लेडीज जड़े जेन्ट्स को गोटे जड़े जेन्ट्स को बीट कले नेक्स्ट टू सेकेंड लेडीज आसिकी सेम जेन्ट्स को बीट कले जेन्ट्स जनकर राग कंट्रोल कर पारे आउ सीए जन लेडीज को बाड़ा लगे आखा देखिए आउ जन जेन्ट्स भी आसिक आउ जन लेडीज को बाड़ा लगे तो मैंने 2 जन लेडीज और 2 जन जेन्ट्स मध्य बहुत जोर झगड़ा और माड़पिटा है जो थे कि जेन्ट्स 2 जन लेडीज को तले पकईकर चुट्टी घोषारिक आउ चुट्टी घोषारिक बाड़ी बहुत जोर पिटाक लगे जोटा कि यहाँ देखिहबनी बहुत बहुत खराब दृश्यटा यहाँ आउ देखिपे आप दुकान आगे बाड़ दुकान आगे चुट्टी घोषारिक बाड़ से पब्लिक प्रेजेन्स पुलिस अफिसर मान प्रेजेन्स एमती कांड चली तो मोर कह कथा यह कि जदि आप लाइफ फ्यूचर में केवे एमती सिचुएसन फेस करेंगे कि माड़गोल कंडीशन आसीब तो फास्ट केस कि आपण आंगर को आप कंट्रोल करेंगे आपण मैंने देखि कि मो डिप्रेशन वाला वीडियो रे मु कहिथिली जदि देखि नांति जाई कि देखि दियौ मो डिप्रेशन वाला वीडियो डिप्रेशन पार्ट 1 पार्ट 2 तो डिप्रेशन वाला वीडियो रे मु कहिथिली कि कंट्रोल योर आंगर माने आंगर को कंट्रोल करिया बहुत बड़ स्किल समस्त द्वारा एटा पॉसिबल नो जणे जणे आंगर को कंट्रोल कर दियंती ओके के 90% लोक निजर आंगर को कंट्रोल कर पारंदे नै आ आंगर को कंट्रोल करिया रो करिया बहुत बड़ गुण बहुत बड़ गोटे इनर क्वालिटी से हाथापाई सिचुएसन जदि आसूची ताहले निज आंगर को कंट्रोल करूँ आउ सिचुएसन कौन डिमांड सिचुएसन अनुसार निजर माइंड खटतु माइंड रे माइंड खटे कि इनस्टांट डिसीजन नियंतु ना कि हाथापाई नियंतु हाथापाई ना कि लाभ ना 2 जनकर क्षति हे जो 2 जन गंडगोल मानने माड़गोल हो फिजिकाली हूँ मेन्टाली हो सोशियाली हो मैंने 2 जनकर क्षति होता है तो हाथाहाती कि जमार प्रश्रय दिंतुनि मेंटली काम करूँ मानने इनस्टांट आपणकर बुद्धि खर्च करूँ हाथापाई जमार मोर यहाँ पॉइंट ऑफ व्यू तो आउ लास्टली भी लास्टली मुझे चाहूँगी यहाँ 2 जन लेडीज जेन्ट्स फास्ट लेडीज फास्ट से लेडीज फास्ट तो लेडीज फास्ट कि आपण मैने कई एमती करूनी कि आजिकाली दुनिया में मानने लेडीज को अधिक प्रायोरीटी दिखाई लेडीज जहाँ कहीदेवे से लेडीज को गोटे कथार सहर हुलुस्तुल मानने जगह हुलुस्तुल आपड़ जिनसटार आडभांटेज उठात कारण ये जिनस आडभांटेज उठाइए तो समाज में चली हेनी मानने कथा कह पूर्व लोक भयभीत हे डरवे ये जिनसटा बैड इफेक्ट पकेब सोसाइटी उपर आ सेकेंड केस कह पुरुष लोक जो मेल पर्सन जो दुटा भिडियो को देखिकी आप जापर 2टा भिड नुह स्पेशली सेकेंड भिडटा को आप देखिकी गेस करें कि केते जोर से मैंने केते जोर से नृशंस भाव से लोक मार्च तो मुझे यही कहक चाहे कि
ମାନେ ଜେଣ୍ଟସଙ୍କ ପାଇଁ କି ଆପଣ ଦେଖାନ୍ତୁନି କି ଆପଣ ଏତେ ବଳିଷ୍ଠ, ଆପଣଙ୍କର ନାରୀଙ୍କ ଠାରୁ ଅଧିକ ବଳ ଅଛି, କି ଆପଣ ବଳ ସାହାଯ୍ୟରେ ସବୁକିଛି କରିପାରିବେ। ଏଇଟା କେବେ ମାନେ ଶୋ କରିବା ଦରକାର ନାହିଁ କି ଆମେ ପୁରୁଷ, ଆମର ବଳ ଅଛି, ଆମେ ବଳ ସାହାଯ୍ୟରେ ଆମେ ସବୁ ଜିନିଷକୁ କଣ୍ଟ୍ରୋଲ କରିଦେବୁ। ତ ଏଇ ଜିନିଷଟା ଯେତେ ପର୍ଯ୍ୟନ୍ତ ଦେଖେଇବେ ସୋସାଇଟି ନିହାତି ତଳକୁ ଯିବ। ଦେଖିଛନ୍ତି ଏବେ ଦୁଇଟା ରିସେଣ୍ଟ ନ୍ୟୁଜ୍ ବାହାରିଛି ଲକ୍ଷ୍ନୌର, କ'ଣ କହିଲ ଫାଷ୍ଟ ହେଲା କି ଫାଷ୍ଟଟା ଦେଖିଥିବ ଏ ଯେଉଁ ଉବର୍ ଡ୍ରାଇଭର୍କୁ ମାରୁଛି ଗୋଟେ ଲେଡ଼ି 22-23 ଚାପଡ଼ା, 23 ଚାପଡ଼ା ମାରୁଛି ଉବର୍ ଡ୍ରାଇଭର। 7 ଦିନ ପରେ ମିଡ଼ିଆବାଲା ଯାଇକି ରିଆକ୍ସନ୍ ନେଉଛନ୍ତି ତାର ପରେ ଏଇଟା 7 ଦିନ ପର୍ଯ୍ୟନ୍ତ କଥା, ମାନେ କେତେ ଜୋରରେ 22-23 ଚାପଡ଼ା ମାରିଥିବ ପବ୍ଲିକ ପୋଲିସ ଆଗରେ, ଟ୍ରାଫିକ ଆଗରେ। ଆଉ ସେକେଣ୍ଡଟା ଏବେ ଯେଉଁ ଭାଇରାଲ ହେଇଛି ସେଇ ଲକ୍ଷ୍ନୌରେ, ସେମ୍ ଲକ୍ଷ୍ନୌରେ ଦୁଇଟା ମହିଳା ଦୁଇଟା ପୁରୁଷ ଗୋଟେ ଦୋକାନ ଆଗରେ ପିଟାପିଟି ହେଉଛନ୍ତି, ମହିଳା ଯେଉଁ ଦୁଇଟା ଲେଡ଼ିଜ୍କୁ ଦୁଇଟା ଜେଣ୍ଟସ୍ ମାନେ ଏତେ ଜୋରେ ମାରୁଛନ୍ତି, ମାନେ ତଳେ ମାନେ ପକାଇକି ପୁରା ଘୋଷାରି ଚୁଟିକି ଧରି ଘୋଷାରି ମାରୁଛନ୍ତି। ହେଲା ସୋସିଆଲ ମିଡ଼ିଆରେ ପୁରା ଦୁଇଟା ଭିଡ଼ିଓ ପୁରା ଜୋରସେ ଭାଇରାଲ ହେବାକୁ ଲାଗିଛି। ତ କ'ଣ କହିବ ତୁମେ ଏ ଯେଉଁ ତୁମ ଦୁଇଟା ଦୁଇ ଜଣଙ୍କ ଉପରେ ତୁମର ଓପିନିଅନ୍ଟା ଦରକାର, ଗୋଟେ କି ଲେଡ଼ିଜ୍ଙ୍କ ଉପରେ ଦରକାର, ସେକେଣ୍ଡଟା ଜେଣ୍ଟସ୍ଙ୍କ ଉପରେ ଦରକାର, କିଛି ବି ହେଇଯାଉ, କିଛି ବି ଗୋଟେ ଝଗଡ଼ାକୁ ନେଇକି ଯଦି ତୁମର ଦେଖ ସପୋଜ ତୁମର ମୋର ଗୋଟେ ଝଗଡ଼ା ହେଲା, ହେଲା ତୁମର ମୋର ଝଗଡ଼ା ହେଲା କଥାରେ ହେଇପାରିଲାନି, ହାତ ହାତିକି ଆମେ ଆସିଲେ ତ ମୁଁ ମୋର ବଳର ପ୍ରୟୋଗ କଲି, ତୁମେ ତୁମର କ'ଣ ଜିନିଷର ମାନେ ତୁମେ ଲେଡ଼ିଜ୍ ବୋଲି କହୁଥିଲେ, ହଁ ଫାର୍ଷ୍ଟରେ ଆଗେ ଲେଡ଼ିଜ୍ ମାଗିଛନ୍ତି ତୁମେ ବିଲିଭ୍ କରିପାରିବନି, ମାନେ ମାର ଜଣ ହୁଏ ଏମିତି ବିଲିଭ୍ କରିପାରିବ। ତାପରେ ଆଜିକାଲି ପୋଲିସ ଅଛି, ମିଡ଼ିଆ ଅଛି, ସବୁ ଜିନିଷ ଖାଇକି ବି ତମେ ହାତ ହାତି କଣ୍ଡିସନକୁ ଯଦି ଆସିବ ସେଇଟା ତମର ଯୋଉ କ'ଣ ତମର ଲେଡ଼ିଜ ବୋଲି କାହାକୁ ଆଙ୍ଗରକୁ କଣ୍ଟ୍ରୋଲ କରିବାଟା ହିଁ ସବୁଠାରୁ ଗୋଟେ ବଡ଼ କଳା, ଗୋଟେ ବଡ଼ ଶକ୍ତି, ତମ ଧୈର୍ଯ୍ୟ ଶକ୍ତିକୁ ଓଭରକମ୍ କରିବା ଗୋଟେ କଥା, ଆଙ୍ଗରକୁ ଓଭରକମ୍ କରିବା ତାଠୁ ଆହୁରି ବଡ଼ ସେଇ ଟାଇମ୍ରେ ତମେ ନିଜର ବୁଦ୍ଧିର ପ୍ରୟୋଗ କରିବ, ବଳରେ କେତେ ଜଣଙ୍କୁ ମାରିପାରିବ, ଦୁଇ ଜଣ ମାରିପାରିବ, ତିନି ଜଣ ମାରିପାରିବ, ବୁଦ୍ଧିର ପ୍ରୟୋଗ କଲେ ତମେ 100 ଜଣଙ୍କୁ ଠାରୁ ଜିତିପାରିବ। ଆଉ ଗୋଟେ କହନ୍ତିନି କ'ଣ ଗୋଟେ ମନେ ପଡ଼ୁନି, ରାଗ ମଣିଷର ବଡ଼ ଶତ୍ରୁ ହେଲା, ରାଗଟାକୁ ଯେତେ ପର୍ଯ୍ୟନ୍ତ କରୁଛୁ ହେଲେ ବି ମାନେ କ'ଣ କହିଲେ ମାନେ ଆଜିକାଲି ଏ ଯେଉଁ ଲକଡାଉନରେ ଲୋକମାନଙ୍କ ମୁଣ୍ଡ ଟିକେ ସଙ୍କି ଯାଇଛି, ସମସ୍ତେ ବିନା ରିଜନ୍ରେ ଏଟା କର ସେଟା ମାର ସେଟା ମାର ତାକୁ ମାର ୟାକୁ ମାର ଏମିତି ଚାଲିଛି। ତା'ପରେ ଏବେ ଟିକେ ମାନେ ଲେଡ଼ିଜ୍ ମାନେ ବେଶୀ, ତା'ପରେ ଜେଣ୍ଟସ୍ ବି ଟିକେ ମାନେ ବଢ଼ୁଥିଲା ଆଗରୁ, ଏବେ ଟିକେ ଲେଡ଼ିଜ୍ ମାନଙ୍କର ବଢ଼ିଲାଣି। ଗଭର୍ଣ୍ଣମେଣ୍ଟ ତମେ ସବୁ ଦେଇଦେଇଛି ଲେଡ଼ିଜ୍କୁ, ତମେ ସବୁ କରିପାରିବ, ତମ ଦେହ ଯଦି ହାତ ତାର ମାରିବ ଆମେ ଗଭର୍ଣ୍ଣମେଣ୍ଟ ତାର ମୂଳ ପୋଚ କରିଦେବୁ। ମାନେ ଇଏ ଚାଲିଛି ନା କ'ଣ ସୋସାଇଟିରେ ସବୁବେଳେ ଲିବରାଲ ହେଇକି ଚାଲିବା ଥିଲା ଆଜିର ବ୍ଲଗ, ଆଜିର ଭିଡ଼ିଓ, ଆଜିର କଣ୍ଟେଣ୍ଟ ନା ତ ଏଇ ଭିଡ଼ିଓରେ କାହାକୁ କାହାର ମେମେଜ୍ କରିବାର ଥିଲା, ନା କି କାହାକୁ ଟ୍ରୋଲ୍ କରିବାର ଥିଲା, ନା କି କାହାର ଇମୋସନ୍କୁ ହଟ୍ କରିବାର ଥିଲା। ତ ଏଇଆ କହିବାର ଥିଲା କି ପବ୍ଲିକ ଆୱାରନେସ୍ କ୍ରିଏଟ୍ କରିବାର ଥିଲା, ଆଉ କରେଣ୍ଟ ସିଚୁଏସନ୍ ସହିତ ପବ୍ଲିକକୁ ଆକ୍ୱେଣ୍ଟେଡ୍ କରିବାର ଥିଲା। ତ ଝୋପ୍ କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ବଟନ୍କୁ ଅନ୍ କରି ରଖିଥିବେ, ତାକି ମୋ ଭିଡ଼ିଓର ଫର୍ଦର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ, ଆପଣମାନେ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ, ଆଉ କ'ଣ କହିବି, ଅନ୍ୟମାନଙ୍କ ସହିତ ସେୟାର କରିପାରିବେ ଆଉ ମସ୍ତି କରିପାରିବେ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ, ଆସିବି ଆପଣମାନଙ୍କ ପାଖକୁ ଗୋଟେ ନୂଆବାଲା କଣ୍ଟେଣ୍ଟ ନେଇକି। ତ ଟିଲ୍ ଦେନ୍ ୱାଚ୍ ୱିଥ୍ ଆଟିଟ୍ୟୁଡ଼।